ମୁଁ ଗୋଟେ ବୁଣାକାର ପରିବାରର ପୁଅ। ଯାହା ହଉ, ମହାପ୍ରଭୁଙ୍କ ଆଶୀର୍ବାଦରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା କିଛି ମିଳିଛି, କିଞ୍ଚିତ ସେବା ମିଳିଛି। ସେଇ ବସ୍ତ୍ର ସେବାଟିକି ଆମେ ପାଥେୟ କରି ରାଉତପଡ଼ାର 20-25 ବୁଣାକାରଙ୍କୁ ଧରି ମହାପ୍ରଭୁଙ୍କର ଯେତେ ବସ୍ତ୍ର ଗୀତଗୋବିନ୍ଦ ପାଠ ଠାରୁ ଧରି ସୂତା ବସ୍ତ୍ର ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ତ ଏଭଳି ମହାପ୍ରଭୁ, ସିଏ ଦିନକୁ 5 ଥର ବେଶ ଖାଇବା, 5 ଥର ବେଶ, 5 ଥର ଆଳତୀ, 5 ଥର ମହାପ୍ରଭୁଙ୍କର, ସିଏ ତ ମାନେ ଆଜ୍ଞା ବହୁତ ଖୁସି ଲାଗୁଛି। ଯାହା ହଉ, ସେଇ କଥା ପୂର୍ବରୁ କହୁଥିଲି, ଓଡ଼ିଶା ସରକାର ଉଦ୍ୟମ ଫଳରେ ଆଜି ଯେମିତି ଗୋବର ଖତଗାଡ଼ର ପଦ୍ମକୁ ମହାପ୍ରଭୁଙ୍କ ପାଦ ତଳେ ଆଣିକି ଥୋଇଛନ୍ତି, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି। ନିଶ୍ଚୟ ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ ହେଲାଣି 30 ବର୍ଷ ବୁଣା ଭିତରେ ମୁଁ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ପାଇନାହିଁ, ଅଦ୍ୟାପି ପାଇନାହିଁ। କହିବି ମୋର ଯେଉଁ ବୁଣାକାର, ଏଇଠି ଗୋଟିଏ ସ୍ପେଶାଲ ବୁଣାକାର ଭାଇ ଅଛି, ମୋର ବୁଣାକାର ପରିବାରକୁ, ମୋ ବୁଣାକାର ଭାଇମାନଙ୍କୁ କଳାକାର ବୃତ୍ତି ଦେବା ପାଇଁକି ଓଡ଼ିଶା ସରକାରଙ୍କୁ ନିବେଦନ କରିବି। ଯାହା ହଉ, ବହୁତ ଦିନରେ ମନେ ପଡ଼ିଛି ମହାପ୍ରଭୁଙ୍କର ବସ୍ତ୍ର ସେବାର, ତାକୁ ସର୍ବସାଧାରଣକୁ ଆଣିବା ପାଇଁକି ସରକାରଙ୍କୁ ବହୁତ ଧନ୍ୟବାଦ ଦେବି, ଆଣିଛନ୍ତି। ଜୟ ଜଗନ୍ନାଥ। ଏଇ ଉତ୍ସବଟା ଆରମ୍ଭ ହେଇଛି ରାଜ୍ୟସ୍ତରୀୟ ଉତ୍ସବ, ଯେଉଁଟାକି 7 ଦିନର ହ୍ୟାଣ୍ଡଲୁମ୍ ୱିକ୍ ଆମେ ସେଲିବ୍ରେଟ୍ କରୁଛୁ ଆମ ରାଜ୍ୟରେ। ଆଜି ହେଉଛି ଆମର ମାନ୍ୟବର ବିଭାଗ ମନ୍ତ୍ରୀ ମହୋଦୟା ମ୍ୟାଡ଼ାମ୍ ହେଉଛି ଆଜି ଉଦ୍ଘାଟନ କଲେ। କାଲି ହେଉଛି ଆମେ ସେମିତି ଆମେ ସବୁଦିନ ପାଇଁ ଫଙ୍କସନ୍ କିଛି କିଛି ରଖିଛୁ, ଯେଉଁଟାକି କାଲି ହେଉଛି ଆମେ ଗୋଟେ ସେମିନାର ରଖିଛୁ। ଆଜି ପାଖାପାଖି 300 ବୁଣାକାର ଭାଇ ଓ ଭଉଣୀମାନେ ଆଜି ଉପସ୍ଥିତ ଥିଲେ, କାଲି ବି ସେଇମାନେ ବି ରହିବେ। ଆମେ ଗୋଟେ ସେମିନାର ରଖିଛୁ ଯାହାଫଳରେ ତାଙ୍କୁ ଗୋଟେ ଆୱେର୍ନେସ୍ କ୍ରିଏଟ୍ କରିବୁ ଟାଇ ଆଣ୍ଡ ଡାଇ ଉପରେ, ମାର୍କେଟିଂ ଆସିଷ୍ଟାନ୍ସ ଉପରେ, ଆଉ କ'ଣ କ'ଣ ସୁବିଧା ସୁଯୋଗ ବିଭାଗ ତରଫରୁ ଦିଆହେଉଛି କାଲି ଆମେ ରଖିଛୁ। ତାପରେ ବି ଆମେ ରଖିଛୁ ଗୋଟେ 2 ଦିନ ପରେ ଆମେ ରଖିଛୁ ଗୋଟେ ବାୟର୍ ସେଲର୍ ମିଟ୍, ଯେଉଁଥିରେ କି ଆମେ ଯେଉଁ ଯେଉଁ ବୈନିକା କିମ୍ବା ହସ୍ତତନ୍ତ ବସ୍ତ୍ର ଯେଉଁମାନେ ସବୁ ବ୍ୟବହାର କରୁଛନ୍ତି କେମିତି ତାଙ୍କର ଫିଡ଼ବ୍ୟାକ୍ ଆମେ ନେବୁ, ଆଉ ତାଙ୍କର ଏକ୍ସପେକ୍ଟେସନ୍ସ କ'ଣ ବୈନିକା ତରଫରୁ କିମ୍ବା ବିଭାଗ ତରଫରୁ ସେ ବିଷୟରେ ଆମେ ଡିସ୍କସନ୍ କରିବୁ। ତାପରେ ବି ଆମେ ବି ଗୋଟେ ରଖିଛୁ ଆମ ଯେଉଁ ୱେଷ୍ଟର୍ନ ମାର୍କେଟ୍ ଅଛି, ମାର୍କେଟ୍ ବିଲ୍ଡିଂରେ ଯେଉଁ ଆମର ବୈନିକାର ଷ୍ଟଲ୍ ଯେଉଁଟା ଶୋରୁମ୍ ଅଛି, ସେଠି ଆମେ ଫେଲିସିଟେଟ୍ କରିବୁ କଷ୍ଟମର୍ସମାନଙ୍କୁ ଯେଉଁମାନେ ସେଦିନ ହେଉଛି କିଣିବେ, ତାଙ୍କୁ ବି ଆଟ୍ରାକ୍ଟିଭ୍ ଗିଫ୍ଟସ୍ ବି ଅଫର୍ ସେଦିନ ରଖାହେଇଛି। ବଜାର ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ତ ହେଉଛି ଆମର ତ ଯେତିକି ଷ୍ଟଲ୍ ଆମର ଯେତକ ଶୋରୁମ୍ ସେରିକା ଅଛି, ଆମେ ସେତକ ଶୋରୁମ୍ସରେ ଯେଉଁତକ ବୁଣାକାର ଭାଇମାନେ ଯେତକ ହେଉଛି ପ୍ରସ୍ତୁତ କରୁଛନ୍ତି ତାଙ୍କ ବସ୍ତ୍ର, ଆମେ ତାକୁ ହେଉଛି କିଣୁଛୁ ବୈନିକା ତାକୁ କିଣୁଛି, ଆଉ ତାପରେ ହେଉଛି ଆମର ଯେଉଁ ଏକ୍ଜିବିସନ୍ ହେରିକା ଅଛି ତାକୁ ଆମେ ବି ହୋଲ୍ଡ କରୁଛୁ। ସେ ତା ଡିଫରେଣ୍ଟ ଆମର ଖାଲି ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରେ ବି ଯେଉଁ ସବୁ ଏକ୍ଜିବିସନ୍ସ ହୋଲ୍ଡ ହେଉଛି ସେଥିରେ ବି ଆମେ ବୁଣାକାର ଭାଇମାନଙ୍କୁ ପ୍ରୋତ୍ସାହନ ଦେଉଛୁ, ଆଉ ତାଙ୍କୁ ବି ନିଜେ ବି ସେମାନେ ଯାଉଛନ୍ତି ବିକ୍ରି ବକ୍ରା କରିବା ପାଇଁ। ଆମର ଗୋଟେ ଇ କମର୍ସ ସାଇଟ୍ ବି ଅଛି, ଅନେକ ବୁଣାକାର ଭାଇମାନଙ୍କର ବି ତାଙ୍କ ନିଜ ନିଜ ପୋର୍ଟାଲ୍ ବି କଲେଣି ତା ଦେହରୁ ଇଏ କରିବା ପାଇଁ। ୱି ଆର୍ ଅଲ୍ସୋ ୱାର୍କିଂ ଅନ୍ ଯେ ଆମେ ଯେମିତି ଦେଶ ବାହାରେ ବି ଯେମିତି ତାଙ୍କର ଲୁଗା ଚାହିଦା ଯେଉଁମାନଙ୍କର ଅଛି ତାକୁ କେମିତି ଆମେ ସେଠି ପହଞ୍ଚି ପାରିବୁ ବିଭାଗ ତରଫରୁ ସେଇ ବାବଦରେ ରହିଛି। 12 ତାରିଖ ଦିନ ୱି ଆର୍ ହୋଲ୍ଡିଂ ଗୋଟେ ମେଗା ଫ୍ୟାସନ୍ ଇଭେଣ୍ଟ ଗୋଟେ ଏକାମ୍ବର ହାଟରେ, ଯେଉଁଟାକି ୱି ୱିଲ୍ ଡିସ୍ପ୍ଲେ ଯାହା ଯାହା ଆମର ସବୁ ଏକ୍ସକ୍ଲୁସିଭ୍ GI ଟ୍ୟାକ୍ସର ଶାଢ଼ୀ ହେରିକା ଅଛି, ଯେଉଁ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍ ହେରିକା ଅଛି, ପ୍ଲସ୍ ହ୍ୟାଣ୍ଡଲୁମ୍ ଆସେସରିଜ୍ ହେରିକା ଅଛି, ତା ଉପରେ ଆମେ ଆଲୋକପାତ କରିବୁ ଆଉ ଦେଖେଇବୁ ବି ସେ ଶୋରେ। ସୋ ଦ୍ୟାଟ୍ ଆମର ଯେଉଁ ଲଭ୍ ଫର୍ ହ୍ୟାଣ୍ଡଲୁମ୍, ବି ଅଲ୍ ଶୁଡ଼୍ ବି ଭୋକାଲ୍ ଫର୍ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟସ୍। ସୋ ତାଙ୍କ ପାଇଁ ତାଙ୍କର ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ, ବୈନିକ ମାନେ ବୁଣାକାର ବିଭାଗ ବୁଣାକାର ଭାଇ ଓ ଭଉଣୀମାନଙ୍କର ସେଇ ପ୍ରତିଷ୍ଠା ଆମର ଚାଲି ରହିବ। ବୁଣାକାର ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ଆହୁରି ପ୍ରୋତ୍ସାହିତ ସେମାନେ ହେଇପାରିବେ, ଯେହେତୁ ଆଜି ତାଙ୍କର ଗୋଟେ ମାନେ ଖୁସିର ଦିନ ଆଜି ଆମ ସମସ୍ତଙ୍କର ଲାଗି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ବିଭାଗ ଯାହା ଯୋଜନା ଗୁଡ଼ିକ ଅଛି ସମସ୍ତେ ବୁଣାକାର ଭାଇ ଭଉଣୀମାନେ ପାଇପାରୁଛନ୍ତି, ଆଉ ନିଜେ ମହିଳାମାନେ ଘର ଭିତରେ ଥାଇକରି ନିଜର ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ସେଥିଲାଗି ବିଶେଷ କରି
ଭଉଣୀ ମାନେ ମାଆ ମାନେ ଏଇ ବିଭାଗରେ ଜଡ଼ିତ ହେଇ ହେଉଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେଉଛନ୍ତି। ଆମର ବହୁତ ଗୁଡ଼ିଏ ସ୍କିମ୍ ଅଛି ଯେମିତିକି ମଙ୍ଗା ଗାର୍ଡ଼ ଆଉ ହାଉସ୍ ବୁଣାକାର ଘର ବଳିଆ ଯୋଜନା ଆମର ସୋଲାର ଇନଭର୍ଟର ବିଭିନ୍ନ ପ୍ରକାର ଯୋଜନା ଅଛି ସେଥିରେ ମଧ୍ୟ ସମସ୍ତ ବୁଣାକାର ଭାଇ ଭଉଣୀ ମାନେ ସେଥିରେ ପାଇପାରୁଛନ୍ତି। ସେଟା ସମ୍ପୂର୍ଣ୍ଣ ମିଥ୍ୟା। ନିଶ୍ଚିତ ଭାବରେ ଯୁବପିଢ଼ି ଆଗକୁ ଆସିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତେ ପରିଚାଳିତ ହେଉଛନ୍ତି। ଯୁବଗୋଷ୍ଠୀ ଆହୁରି ଅଧିକ ସଂଖ୍ୟାରେ ଜଡ଼ିତ ହେଉଛନ୍ତି ଆମର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଯୁବଗୋଷ୍ଠୀ ନୁହନ୍ତି ବୋଲି ଯାହା ଆସୁଛି ଅଭିଯୋଗ ହେଲା।